ପୌର ପରିଷଦ ସହର ବିକାଶ ପାଇଁ ଯେତିକି ଉଦ୍ୟମ କରିଛି, ଧାର୍ମିକ ପୀଠର ଉନ୍ନତି ପାଇଁ ମଧ୍ୟ ସେତିକି ଯତ୍ନବାନ ରହିଛି। ନୟାଗଡ଼ ସହର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କ ବିକାଶ ସହିତ ଜଗନ୍ନାଥ ମନ୍ଦିର ଓ ଗୋପୀନାଥ ମନ୍ଦିର ଉନ୍ନତି କରାଯାଇଛି। ପର୍ଯ୍ୟଟନ ବିଭାଗ ସହଯୋଗିତାରେ ଦକ୍ଷିଣକାଳୀ ମନ୍ଦିର ମୁଖଶଳା ଠାରୁ ଆରମ୍ଭ କରି ଅନେକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି। ମନ୍ଦିରକୁ ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରାଯାଇଛି। ମନ୍ଦିର ପରିସରକୁ ପରିଷ୍କାର ପରିଚ୍ଛନ୍ନତା ପାଇଁ ପ୍ରାଧାନ୍ୟ ଦିଆଯାଇଛି। ଗୋପୀନାଥ ମନ୍ଦିର ରଙ୍ଗ କାର୍ଯ୍ୟ କରାଯିବା ସହ ଆବଶ୍ୟକୀୟ ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଦକ୍ଷିଣକାଳୀଙ୍କ ନିକଟରେ ଏକ ହଲ୍ ନିର୍ମାଣ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଏକ ପରିସ୍ରାଗାର ମଧ୍ୟ ନିର୍ମାଣ କରାଯାଇଛି। ଜଗନ୍ନାଥ ମନ୍ଦିରକୁ ଆକର୍ଷଣ କରିବାକୁ ବହୁ ପଦକ୍ଷେପ ଗ୍ରହଣ କରାଯାଇଛି। ମନ୍ଦିରକୁ ପାନୀୟ ଜଳ ବ୍ୟବସ୍ଥା କରାଯିବା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ପୌର ପରିଷଦର ସହଭାଗିତା ଗୁରୁତ୍ୱପୂର୍ଣ୍ଣ।